ଡିରେକ୍ଟର ଯିଏ ଥିଲେ ସ୍ୱର୍ଗତ ଶାନ୍ତିରାଜ ଖୋସଲା, ତାଙ୍କର ନିର୍ଦ୍ଦେଶରେ ଆପଣ ବହୁତ ଗୀତ ଗାଇଛନ୍ତି ଆଉ ସେ ବୋଧେ ଆପଣଙ୍କୁ ଗାଇଡ୍ ବି କରନ୍ତି, ସିଏ ତ କହିବାକୁ ଗଲେ ମାନେ ଆକ୍ଚୁଆଲି ଗୋଟେ ମୋ ଲାଗି ଗୋଟେ ଭଗବାନ ଭଳିଆ ଥିଲେ। ହଁ, ମାନେ ତାଙ୍କ ଗାଇଡ଼ାନ୍ସରେ ତାଙ୍କ ମାନେ ମୁଁ କହିବି ହି ଇଜ୍ ୱାନ୍ ଅଫ୍ ଦ ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର ଇନ୍ ଓଡ଼ିଶା ଆଜ୍ ଏ ପର୍ସନ୍ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମାନେ ଅଲସୋ ବହୁତ ବଢ଼ିଆ ଲୋକ, ବହୁତ ଭଲ ଲୋକ ଏବଂ ମାନେ ସଙ୍ଗୀତକୁ ସେ ବହୁତ ଚିହ୍ନିଛନ୍ତି, ଗୋଟେ ଟ୍ୟାଲେଣ୍ଟକୁ ସେ ବହୁତ ରେସ୍ପେକ୍ଟ ଦେଉଥିଲେ। ତ ସିଏ ହିଁ ମୋତେ ଫାର୍ଷ୍ଟ ବ୍ରେକ୍ ଦେଇଥିଲେ, ମୋତେ ଆଣିଦେଲ ଲକ୍ଷ୍ମୀ ପୂର୍ଣ୍ଣରେ ଗାଇବା ଆଚ୍ଛା ପାଇଁ ଆଚ୍ଛା ଗୋଟେ ଗୀତ, ତାଙ୍କଠୁ ହିଁ ଫାର୍ଷ୍ଟ ବ୍ରେକ୍ ମିଳିଥିଲା। ସେ ମୋ ଗୀତ ଶୁଣିକିରି ଆମର ଆମର ଗୋଟେ ରିଆଲିଟି ଶୋରୁ ଆରମ୍ଭ ହେଇଥିଲା। ଶାନ୍ତି ଭାଇଙ୍କ ସାଙ୍ଗରେ ମୋତେ ଦେଖା ହେଇଥିଲା ଆଉ ସେଇଠି ହିଁ ସେ ମୋର ଗୋଟେ ଗୀତ ଶୁଣିକିରି ସେ ସାଙ୍ଗେ ସାଙ୍ଗେ ବହୁତ ଖୁସି ହେଇଯାଇଥିଲେ, କାରଣ ଏତେ ସୁନ୍ଦର ଭଏସ୍ ଅଛି ଆଉ ସେ ଫିଲ୍ମ ପାଇଁ ମୋତେ ଅଫର୍ ଦେଇଥିଲେ, ଗୋଟେ ଗୀତ ଗାଇବା ପାଇଁ ମୋତେ ଅଫର୍ ଦେଇଥିଲେ। ତାଙ୍କ ଗାଇଡ଼ାନ୍ସରେ ଆସିବା ବି ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି, ନିହାତି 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 ଆପଣଙ୍କୁ ନିହାତି ପରିଚୟ ସୃଷ୍ଟି କରିବାରେ ବହୁତ ହେଲ୍ପ ହଁ କରିଛନ୍ତି। ନିହାତି ଭାବରେ ଆକ୍ଚୁଆଲି ମୁଁ ମାନେ ମ୍ୟୁଜିକ୍ ମାନେ ଆମର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ହଲିଉଡ଼ ଇଣ୍ଡଷ୍ଟ୍ରି ମୋର ଏଣ୍ଟ୍ରି କରିବାର ଫାର୍ଷ୍ଟ ଗୀତ ହେଉଛି ମତେ ଆଣିଦେଲ ଲକ୍ଷ୍ମୀ ପୂର୍ଣ୍ଣର ଗୋଟେ ଗୀତ, ସେଇଥିରୁ ହିଁ ଫାର୍ଷ୍ଟ ସେଟା ଏଣ୍ଟ୍ରି କେତେ କରିଥିଲି। ବର୍ଷ ତଳେ ଗାଇଥିଲେ ଆପଣ? ମତେ ଆଣିଦେଲ ଲକ୍ଷ୍ମୀ ପୂର୍ଣ୍ଣ ବହୁତ ବର୍ଷ ତଳେ ହେଇଥିଲା, ସେଟା ତ ବହୁତ ପୁରୁଣା ଫିଲ୍ମଟା, 12-15 ବର୍ଷ ଆପଣଙ୍କର ତଳେ। ମନେ ଅଛି ସେଇ ମୁଁ ଗୀତ? ବହୁତ ଛୋଟ ହେଇଥିଲି, ମତେ ମାତ୍ର 18 ବର୍ଷ ହେଇଥିଲା ସେ ଟାଇମ୍ରେ, ମୁଁ ଭାରି ଖୁସି ହେଇଯାଇଥିଲି ସେ ଗୀତ। ହଁ ମନେ ଅଛି ସେ ଗୀତ ଆମର। ମନେ ଅଛି ଯଦି ଆମକୁ ଟିକେ ଶୁଣନ୍ତୁ ବି ସେଇଥିରୁ। ଆଜି ମୁଁ କହୁଛି କାଲି ବି କହିବି, ଆଜି ମୁଁ କହୁଛି କାଲି ବି କହିବି, ତତେ ପର ଭଲ ପାଏ ମୁଁ। ଆଏ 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 ଲଭ୍ ୟୁ, ଆଏ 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 ଲଭ୍ ୟୁ, ଆଏ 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 ଲଭ୍ ୟୁ, ଆଏ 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 ଲଭ୍ ୟୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।